ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛୁ ଆମର ଓଡ଼ିଆ ରେଖା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବି ଗୋଟେ ସ୍ପେଶାଲ ଅକେଜନ୍, ସେଇଟା କ'ଣ ନା ମୋ ବଡ଼ ଝିଅ ରିତିଶାର 7th ବାର୍ଥଡ଼େ, ଯେଉଁଟାକି ଆମର ଏତେ ତ ଗ୍ରାଣ୍ଡରେ ଆମେ ସେଲିବ୍ରେଟ୍ କରୁନୁ, ଘର ଲୋକ ସେତିକି। ଆଉ ଆଜି ଅଛି ତା'ର ସ୍କୁଲ ବି ଅଛି, ସେଥିପାଇଁ ସ୍କୁଲ ଯିବା ଟିକେ ଲେଟ୍ ହେଲା। ତାକୁ ରେଡ଼ି କରିବି, ସ୍କୁଲ ପଠେଇବି, ତ ଦେଖିବା କ'ଣ ଅଛି ଆଉ ଆଗକୁ ସ୍ପେଶାଲ। ତ ଇଏ ପୁରାପୁରି ରେଡ଼ି ହେଇଗଲା ପରେ ଏବେ ସ୍କୁଲକୁ ଯିବ। ସ୍କୁଲର ପିଲାମାନଙ୍କୁ ରିଟର୍ଣ୍ଣ ଗିଫ୍ଟ କିଣା ହେଇଛି, ତା'ପରେ ଟିଚର୍ସମାନଙ୍କୁ ବି କିଣା ହେଇଛି। ସୁଇଟ୍ ବାଣ୍ଟିବ, ବାଣ୍ଟିକି ସମସ୍ତଙ୍କ ଆଶୀର୍ବାଦ ନେଇକି ପୁଣି ଆଉ ଥରେ ଫେରିବ। ତ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆହୁରି ବହୁତ ଖୁସି ଲାଗିବ। ଏବେ ମନ୍ଦିର ଯିବ, ମନ୍ଦିର ଗଲା ପରେ ସ୍କୁଲକୁ ଯିବ ସାଙ୍ଗମାନେ। ତ ଦେଖିବା ସ୍କୁଲରେ ସେ କ'ଣ କରୁଛି। ଆଉ ଏଇଟା ହେଇଟି ବିସ୍କିଟ୍ ପ୍ୟାକେଟ୍, ଏଇଠି ପାଉଚ୍, ତା ଭିତରେ ପେନସିଲ୍, ଏରେଜର୍, ସାର୍ପନର୍ ସବୁ ଥିବ। ସବୁ ପ୍ୟାକିଂ ଆମେ ରାତିରେ କରିଦେଇଥିଲୁ, ଡେରି ହେବ କହିକି ସକାଳେ। ଆଉ ଏଇଟା ଟିଚର୍ମାନଙ୍କ ପାଇଁ ଏମିତିଆ ଦୁଇଟା ପ୍ୟାକେଟ୍ ଲଡ଼ୁ। ତ ଚାଲିଲା ମନ୍ଦିରକୁ, ଠାକୁରଙ୍କର ଆଶୀର୍ବାଦ ନେବା ତ ନିହାତି ଦରକାର। ମନ୍ଦିର ଯିବା ହେଇଗଲା, ମନ୍ଦିରର ଭିଡ଼ିଓଟି ଦେଖାଇ ପାରିଲିନି। ମନ୍ଦିର ଗଲା ପରେ ଏବେ ସେ ସ୍କୁଲ ଯାଉଛି ସେ। ରିତିଶା ହେଲ୍ପ।
ଉଠିଆଉଥିଲେ ଦାଦା ତାଙ୍କେ ହେଡ୍ କିଛି ପଡ଼ନି ସେଇପାଇଁ నన్ను హ్యాపీ బర్త్డే టు యూ హ్యాపీ బర్త్డే టు యూ నన్ను కొడుకు తినిపించు ఎక్కడ ఉన్నది ఇది తీసుకొని తినిపించు ఇది తినిపించు దీనికి కోచు లిప్పికి కోచు చూసనా చెప్పుకో అమ్మన్న బాసికి ఇంకోసారి పెట్టేయా ఎలా పెట్టు పెట్టు మొత్తం నోట్లు పెట్టు పెట్టు మొత్తం పెట్టే మొత్తం పెట్టు ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ଦେଖିଲେ କେମିତି ହେଲା ମୋର ବଡ଼ ଝିଅର ଜନ୍ମଦିନ ସେଲିବ୍ରେସନ। ତ କିଛି ନହେଲେ ବି ଆମର ଉପର ଥିବା ଲୋକ ଆଉ ଜଣେ ଚିହ୍ନା ତାଙ୍କ ଝିଅ, ସେମାନେ ଦୁଇ ଜଣ ଆସିଲେ, ଆଉ କାହାକୁ ତ ଡାକିନୁ। ତ ଆମର ଏଇସବୁ ଭିଡ଼ିଓଟି ଆମେ ଏମିତି ଆଜିର ଜନ୍ମଦିନର ଏନ୍ଜୟ କଲୁ। ତ ଏବେ ଯାଉଛି, ତାଇ ମଝିରେ ମୁଁ ହସ୍ପିଟାଲ ବି ଗଲି, ହସ୍ପିଟାଲ ଯାଇକି ଆସିଲି, ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ତ ସେଥିପାଇଁ କିଛି ଆଉ ବେଶୀ ଭିଡ଼ିଓ ରଖିପାରିଲିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛୁ। ଆମ ପିଲାମାନଙ୍କୁ ବହୁତ ହବ ଆଶୀର୍ବାଦ ଦିଅନ୍ତୁ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।